बालेश्वर जिले में वृद्धि पाउथबा कोरोना संक्रमण अनायत स्थित को जाउथबा बेले प्रशासन ठारु आरंभ करी सबु वर्गर लोकों पई एहा चिंतार कारण पालटिछि। पूर्वरु आक्रांतों संख्या 1849 थिबा बेले रविवार दिन आउ 127 जण कोरोना संक्रमित चिन्हट होइछन्ती। एहाकु मिसाई जिले में कोरोना आक्रांतों संख्या 1976 रे पहुँचिछि। सेमानंक मध्यरु 1256 जण सुस्थ होइतबा नै सरकारी भाबे कुहा जाउथबा बेले एक्टिव थिबा 708 जण आक्रांतों कोविड हॉस्पिटल रे रखी चिकित्सा करा जाउछि। अन्यपटे गत किछि दिन धरि जिल्ला रे क्रमागत भाबे बढ़ी चालीथिबा स्थानीय कोरोना संक्रमण जोगु बालेश्वर स्थिति बिगड़िबारे लागिछि। पूर्वरु गाँ गहळि रे कोरोना माडी चालीथिबा बेले एबे एहा सहर रे अधिक मात्रा रे संक्रमण बढ़िबारे लागिछि। सरकारी ऑफिस ठारु आरंभ करी सहरर जनबसती अंचल रे कोरोना व्यापीबाकु लागिछि। सेहिपरि घोर सचेतनता अभावरु मध्य सहरांचल रे संक्रमण बढ़ुथबा अभियोग होइछि, जहाँकु नै स्थानीय अंचलर लोकंक मध्यरे भयर वातावरण सृष्टि होइछि। पूर्वरु टेस्ट संख्या कम होउथबा बेले वर्तमान टेस्ट संख्या बढ़िबा कारणरु संक्रमण बढ़ुथबा स्वास्थ्य विभाग पक्षरु सूचना दिया जाइछि। तेणु एहाकु दृष्टिरे रखी प्रशासन पक्षरु व्यापक टेस्ट कराजिबा पई दाबी होइछि। जेतिकी बढ़िबो जेते टेस्ट बढ़िबो से अनुसार संख्या बढ़िबो एवं जेते संख्या बढ़िबो लोकंक भितरे मत एंटीबॉडीटा से उभरे डेवलप करियो, किंतु या भितरे कोरोना रे जेते मरिबे नाही सबुठारु लोकंकर जीवन जीविका उपर या परे भयंकर भाबरे आक्रमण हेछि। वर्तमान एटा जेते अधिक संख्याकर टेस्ट करंतु ता फलर जेते संख्या टेस्ट करिवे लोकंकर भितरे सचेतनता बढ़िछि, लोकंक भितरे ସେଇଟା କମିବ ଏବଂ ଲୋକ ଭିତରେ ଆଣ୍ଟିବଡ଼ିଟା ମଧ୍ୟ ଡେଭଲପ୍ କରିବ, ସେଇଟା ବାହାରି ଆସିବ। ସରକାରଙ୍କର ଏଇଟା ତ ଆବଶ୍ୟକତା ରହିଛି, ସେଇଟା ତ ବ୍ୟାପିବ କାହିଁକିନା ଲୋକଙ୍କର ଯେତେବେଳେ ଗତାଗତ ରହୁଛି ଲୋକ ଜୀବନ ଜୀବିକା ପାଇଁ ସେମାନେ ସବୁ ବୁଲୁଛନ୍ତି, ତେଣୁ ଲୋକଙ୍କ ପାଖକୁ ବ୍ୟାପିବ। ଏବଂ ଏଇଟା ଯେ ଖାଲି ଆମେ ଯେତିକି ଦେଖୁଛେ ସେତିକି ନୁହେଁ, ଏବଂ ଏଥିରେ ଗୋଟେ ହିସାବ ଆସିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆରମ୍ଭ କରିକି 1.7% ଲୋକଙ୍କ ଭିତରେ କରୋନା ହେଇଛି ପୁଣି ଆପେ ଆପେ ଚାଲିଯାଇଛି, ଏଇଟା ବି ମଧ୍ୟ ଗୋଟେ ଆସୁଛି। ଯେହେତୁ ଟେଷ୍ଟଟା ହେଉନି ଠିକ୍ ଭାବରେ ଜଣାପଡ଼ୁନଥିଲା, ଏବେ ଯେତେବେଳେ ଟେଷ୍ଟ ସଂଖ୍ୟାଟା ବଢ଼ୁଛି ଲୋକଙ୍କ ଭିତରେ ବଢ଼ୁଛି ଏବଂ ଲୋକଙ୍କର ଟିକିଏ ସ୍ୱାସ୍ଥ୍ୟ ସଚେତନତା ଦରକାର ଏବଂ ମଧ୍ୟ ବଢ଼ିଛି, ସରକାରଙ୍କର ମଧ୍ୟ ପ୍ରଚାର ଅଛି, ଆମର ଲୋକଙ୍କ ଭିତରେ ପ୍ରଚାର ଅଛି, ଲୋକ ମଧ୍ୟ ଆଗ ପ୍ରିୟ ବଢ଼ିଛନ୍ତି ଏବଂ ଏଇଟା ଆସ୍ତେ ଆସ୍ତେ କମିବ। ବାଲେଶ୍ୱରରେ ସ୍ଥିତି ତ ବହୁତ ଖରାପ ଦେଖାଯାଉଛି, କିନ୍ତୁ ଆମ ପ୍ରଶାସନ ମାନେ ବି ବହୁତ ବଢ଼ିଆ କାମ କରୁଛନ୍ତି, ଆମର ହେଲ୍ଥ ବାଲା ବି ବହୁତ ବଢ଼ିଆ କାମ କରୁଛନ୍ତି, କିନ୍ତୁ ଯେତେ ସମୟ ଲୋକ ସଚେତନ ନ ହେବେ ସେତେ ସମୟ ଆମର ଏଇ କରୋନା ବଢ଼ି ଚାଲିବେ। ଲୋକକୁ ଆଗେ ସଚେତନ ହେବାର ଅଛି, ଯେମାନେ ଟେଷ୍ଟ କରୁଛନ୍ତି ପଜିଟିଭ ଦେଖୁଛନ୍ତି ସେମାନେ ବହୁତ ଲୋକ ପଳେଇ ଯାଉଛନ୍ତି, ପଜିଟିଭ ଶୁଣିକି ପଳେଇ ଯାଉଛନ୍ତି। ଯେମିତି ମୋର ସାମ୍ନାରେ ସେଇଦିନ ହସ୍ପିଟାଲରେ ହେଲା ଯେ ପଜିଟିଭ ଶୁଣିକି ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇଗଲା, କିନ୍ତୁ ତାକୁ ଆମେ କେ ଧରିପାରିଲେନି। ଆଉ ଏମିତି ଏମିତି ପାଇଁ ବି ବହୁତ ଲୋକ ସେଇଟା ସ୍ପ୍ରେଡ୍ ହେଇଯାଉଛି ନା, ଯେହେତୁ ତା ସେ ପଳେଇଗଲା ଧକ୍କା ମାରିକି ତାକୁ ସେଇଟା ଆମେ କେ ଧରିପାରିଲେନି। ଆଉ ଏମିତି ଯେ ଯେମାନଙ୍କୁ ପଜିଟିଭ ହେଉଛି, ମୋ କଥା ହେଲା ଯେମାନେ ଭାବୁଛନ୍ତି ମୋର ପଜିଟିଭ, ଆପଣ ସତ୍ସାହସରେ ଆପଣ ନିଜେ ସାମ୍ନାକୁ ଆସିକି ଟ୍ରିଟମେଣ୍ଟଟା କରନ୍ତୁ ଆଉ ଅନ୍ୟ ଲୋକକୁ ସାହାଯ୍ୟ କରନ୍ତୁ, ଯେହେତୁ ଆମେ ଗୋଟେ ମନୁଷ୍ୟ, ମନୁଷ୍ୟ ହେଇଛି ମାନେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ, ମନୁଷ୍ୟ ହେଇଛି କାହାକୁ ଅନିଷ୍ଟ କରିବିନି, କାହାର ମାନେ ଇଏ ଖରାପ ବି ଚାହିଁବିନି, ମୁଁ ଆଗେ ନିଜେ ଟ୍ରିଟମେଣ୍ଟ ହେବି, ହେଇକି ସମସ୍ତଙ୍କୁ ଭଲ କରିବା ପାଇଁ ଆପଣ ସଜେସନ୍ ଦିଅନ୍ତୁ ଯେ ମୋର ପଜିଟିଭ ହେଇଥିଲା, ମୁଁ ଆଜି ଏମିତି ସୁସ୍ଥ ହେଇକି ଆସିଛି, ତମେମାନେ ଚିନ୍ତା କରୁନି, ତମେମାନେ ବି ଏମିତି ସୁସ୍ଥ ହେଇଯିବ। ତେବେ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ଯେତିକି ମାତ୍ରାରେ ବଢ଼ିଛି ସେହି ତୁଳନାରେ ସୁସ୍ଥ ହାର ମଧ୍ୟ ବଢ଼ିଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୁଲାଲ ସେନ ଜଗଦେବ ସୂଚନା ଦେଇଛନ୍ତି। ଅନ୍ୟପଟେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବଢ଼ୁଥିବା ସଂକ୍ରମିତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣ୍ଟିଜେନ୍ ଟେଷ୍ଟ ସଂଖ୍ୟାକୁ ବଢ଼ାଇ ଦିଆଯାଇଛି। ପ୍ରତ୍ୟେକ ଦିନ 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ସେହିପରି 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି କରୋନାରେ ସଂକ୍ରମିତ ହେଉଥିବା ଜଣାପଡ଼ିଛି। ଟେଷ୍ଟ ପରେ ପଜିଟିଭ ବାହାରୁଥିବା ବ୍ୟକ୍ତିଙ୍କୁ କୋଭିଡ ହସ୍ପିଟାଲ କିମ୍ବା କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ମୋଟ ଉପରେ ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସଫଳ ହେବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆଶା ପ୍ରକାଶ କରିଛନ୍ତି। ବାଲେଶ୍ୱର ବଢ଼ିବାରେ ଲାଗିଛି ବର୍ତ୍ତମାନ, କାରଣ ଆମ ଘରେ ଆଗରୁ ଆଣ୍ଟିଜେନ୍ ଟେଷ୍ଟ ନଥିଲା, ବର୍ତ୍ତମାନ ଏଇ ସପ୍ତାହ ହେଲା ଆଣ୍ଟିଜେନ୍ ଟେଷ୍ଟ ଆସିଲା ପରେ ଆମର ଟାର୍ଗେଟ୍ ହେଉଛି ବର୍ତ୍ତମାନ ଦିନକୁ 2000ରୁ 2500 ଟେଷ୍ଟ କରିବା ପାଇଁ, ତେଣୁ 2000ରୁ 2500 ଟେଷ୍ଟ ହେଲା ପରେ ବର୍ତ୍ତମାନ ତେଣୁ ସଂଖ୍ୟା ବଢ଼ୁଛି,
ପଜିଟିଭ ସଂଖ୍ୟା ବଢ଼ୁଛି, ଟେଷ୍ଟ ବଢ଼ିବା ହେତୁ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢ଼ୁଛି। ଆଉ ଆମେ ଯାହା ବର୍ତ୍ତମାନ ଦେଖୁଛୁ, ଯେଉଁମାନେ କୋମର୍ବିଡ଼ କଣ୍ଡିସନ ମାନେ, ଧର 60-70 ବର୍ଷରୁ ଉର୍ଦ୍ଧ୍ୱ ଲୋକ କି ପ୍ରେଗନେଣ୍ଟ ଲେଡ଼ି ଆଉ କି ଡାଇବେଟିସ୍ ହାଇପରଟେନସନ୍ କି ଲିଭର ଫେଲିଓର ଯାହାର ଅଛି, ସେଇମାନଙ୍କର କ୍ଷେତ୍ରରେ ଆମେ ବେଶୀ ପାଉଛୁ ଆଣ୍ଟିଜେନ୍ ପଜିଟିଭ ହେଉଛି। ଆଉ ଟାଉନରେ ବି ସେମିତି ଆମେ ଦେଖୁଛୁ, ସେଇ କୋମର୍ବିଡ଼ କଣ୍ଡିସନ ଯେଉଁମାନଙ୍କର ଅଛି, ଡାଇବେଟିସ୍ ହାଇପରଟେନସନ୍ କି ବ୍ଲଡ଼ ପ୍ରେସର କିମ୍ବା 80-70 ବର୍ଷର ବୃଦ୍ଧ ବୃଦ୍ଧା, ସେଇମାନଙ୍କର ଆମେ ଏବେ ଦେଖୁଛୁ ସେଇମାନଙ୍କ କେସ୍ରେ ବଢ଼ୁଛି, ଯେଉଁଟାକି ଆଗରୁ ନଥିଲା। ଆର୍ଟିଫିସିଆଲ ଟେଷ୍ଟ ଯେଉଁଠାରେ ହେଉନଥିଲା, ବର୍ତ୍ତମାନ ଆଣ୍ଟିଜେନ୍ ଟେଷ୍ଟ ପାଇଁ, ଆଣ୍ଟିଜେନ୍ ଟେଷ୍ଟରେ ଆମର ଟାର୍ଗେଟ୍ ବହୁତ ବଢ଼ୁଛି, 2500 ଟାର୍ଗେଟ୍ ଅଛି, ସେହି ଅନୁସାରେ ଆମର କେସ୍ ବଢ଼ୁଛି। ବର୍ତ୍ତମାନ ଯାହା ଦେଖାଯାଉଛି, ଆମେ ଏଇ ଯେଉଁ ଆଣ୍ଟିଜେନ୍ ଟେଷ୍ଟ କଲାପରେ ଆମେ ସହରରେ ବେଶୀ ଦେଖୁଛୁ, ରୁରାଲରେ ଟିକିଏ କମିଯାଇଛନ୍ତି। ନା ନା, ଆମର ଯାହା ଷ୍ଟ୍ରାଟେଜି ହେଉଛି, ବର୍ତ୍ତମାନ ଆମେ ସମସ୍ତଙ୍କୁ ଟେଷ୍ଟ କରିକି ଦେଖିଦେବୁ, ଆମେ ଭାବୁଛୁ 15 September ପରେ ଏଇଟା ଆସ୍ତେ ଆସ୍ତେ କମିଯିବ, ବର୍ତ୍ତମାନ ଗୋଟେ ପିକ୍ ଲେଭେଲ୍ରେ ଚାଲିଛି, ତାପରେ ଆସ୍ତେ ଆସ୍ତେ କମିଯିବ। ଜିଲ୍ଲାବାସୀଙ୍କୁ ମୁଁ ଅପିଲ୍ କରିବି, ଆପଣଙ୍କର ଯଦି ଥଣ୍ଡା କଫ ଜ୍ୱର ଥିବ ତାହେଲେ ଆପଣ ଆସିକି ଟେଷ୍ଟ କରେଇ ନିଅନ୍ତୁ, ଘରେ ବସିକି ଚୁପଚାପ ରହନ୍ତୁନି, ଆସିକି ଟେଷ୍ଟ କରାନ୍ତୁ, ତା ସହିତ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ, ଆଉ ଏଲ୍ଡରଲି ଲୋକମାନଙ୍କର ଆପଣ କେୟାର ନିଅନ୍ତୁ। ତେବେ କରୋନା ଭୂତାଣୁ ସଂକ୍ରମଣ ନ ହେବା ପାଇଁ ଲୋକଙ୍କୁ ଘରେ ରହିବା, ଅତି ଆବଶ୍ୟକ ନହେଲେ ବାହାରକୁ ନ ବାହାରିବା ଏବଂ ସର୍ବଦା ମାସ୍କ ବ୍ୟବହାର କରିବା ଲାଗି ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।